ନମସ୍କାର ଦର୍ଶକ ବନ୍ଧୁ, ଖଟ ଭିତରେ ରଖନ୍ତୁ ନାହିଁ ଏହିସବୁ ଜିନିଷ। ଏବେ ସ୍ଥାନ ଅଭାବ ସହିତ ଘର ଭିତରେ ଅଧିକ ଖାଲି ଜାଗା ପାଇବା ପାଇଁ ଲୋକେ ଜିନିଷପତ୍ର ରଖିବା ବ୍ୟବସ୍ଥା ଥିବା ଆସବାବପତ୍ରକୁ ବିଶେଷ ପସନ୍ଦ କରୁଛନ୍ତି। ଏହା ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ବାକ୍ସ ଶୈଳୀର ଖଟ। ତେବେ ଖଟ ଉପରେ ମଣିଷ ବିଶ୍ରାମ ନେଉଥିବା ବେଳେ ଏଥିରେ ସଂଲଗ୍ନ ବାକ୍ସରେ କେତେକ ଜିନିଷ ରଖିବାକୁ ବାସ୍ତୁବିତ୍ମାନେ ମନା କରନ୍ତି। ଖଟରେ ଥିବା ବାକ୍ସରେ ଖାଦ୍ୟ ସାମଗ୍ରୀ ରଖିବାକୁ ମନା କରାଯାଇଛି। ବାସ୍ତୁବିଚାର ଅନୁସାରେ ମଣିଷ ଯେଉଁ ଖାଦ୍ୟ ଖାଆନ୍ତି ତା ଉପରେ ଶରୀରର ଭାର ଦେଇ ଶୋଇବା ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। ଏହାଦ୍ୱାରା ଘରେ ଅନ୍ନଭାବ ଦେଖାଦେବା ସହ ପରିବାର ସଦସ୍ୟଙ୍କ ଚିନ୍ତାଧାରାରେ ଅସଙ୍ଗତି ଆସେ। ସାଜସଜ୍ଜା ପାଇଁ ଉଦ୍ଦିଷ୍ଟ ଥିଲେ ବି ଦେବୀ ଦେବତାଙ୍କ ଫଟୋ ବା ମୂର୍ତ୍ତି ଶୋଉଥିବା ଖଟ ବାକ୍ସରେ ରଖନ୍ତୁ ନାହିଁ। ପୂର୍ବ ପୁରୁଷଙ୍କ ଫଟୋ ମଧ୍ୟ ଏହି ସ୍ଥାନରେ ରଖିବା ମନା କରାଯାଇଛି। ଏହି ସ୍ଥାନରେ ଔଷଧ ରଖିବା ଅନୁଚିତ। ଶୋଇବା ବେଳେ ଔଷଧ ସଂସ୍ପର୍ଶରେ ରହିଲେ ବହୁବିଧ ଅସୁସ୍ଥତା ଆକ୍ରାନ୍ତ କରିପାରେ। ସୁନା ରୂପା ଅଳଙ୍କାର ଏବଂ ଟଙ୍କା ପଇସା ମଧ୍ୟ ଖଟ ସଂଲଗ୍ନ ବାକ୍ସରେ ରଖିବା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ କ୍ଷୁବ୍ଧ କରେ ଏବଂ ଘରର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଥାଏ। ରୋଷେଇ ଘର ଛୋଟ ହୋଇଥିଲେ ଅନେକେ ବାସନକୁସନ ବି ଖଟ ସଂଲଗ୍ନ ବାକ୍ସରେ ରଖିଦିଅନ୍ତି। ତେବେ ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କ ଅନାଦର ହୁଏ। ଦର୍ଶକ ବନ୍ଧୁ, ଆଗକୁ ଏମିତି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।